ଆଜି ଆମେ ସମ୍ବଲପୁର ସମ୍ବଲପୁର ଯାଉଛୁ। ଟ୍ରେନ ତ ଆସିଲା ଏଇ 10 ମିନିଟ୍ ହେଲା, ଛାଡ଼ିଲା ବେଳକୁ ପାଖାପାଖି ଗୋଟେ ହେଇଯିବ, ତ ଅନୁଗୁଳରେ ପହଞ୍ଚିଲା ବେଳକୁ 4ଟା ହେଇଯିବ। ତାପରେ ସେଠୁ ବସ୍ କରିବୁ ଘରକୁ, ତାପରେ ଆଡ଼ୁ ବସ୍ ଅଛି 5ଟା ବେଳେ ଅଛି, ତ ଘରେ ପହଞ୍ଚିବ 6ଟା, ସନ୍ଧ୍ୟା ହେଇଯିବ। ତ ସେପଟେ ଯାଉଛି ଇଞ୍ଜିନ୍ ଚେଞ୍ଜ ହେଲା, ଲାଗିବ ସେପଟେ। ଇଏ ହେଉଛି ସମ୍ବଲପୁର ଷ୍ଟେସନ, ତ ଇଏ ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ। ବିରାଟ ବଡ଼ ଷ୍ଟେସନ, ଆଉ ସେଆଡ଼େ ବି ଲମ୍ବାରେ ଅଛି, ସେଇଆଡ଼ୁ ହିଁ ଆସିଲୁ। ତ ଆମେ ଏଇଆଡ଼େ ହିଁ ଯିବୁ ଅନୁଗୁଳ। ଏଇଟା ଆମ ହେଉଛି ଟ୍ରେନ୍, ତ ଛାଡ଼ିନି ଟାଇମ୍ ହେଇନି। ତ ସମ୍ବଲପୁର ଆସିଥିଲୁ, ବୁଲାବୁଲି ସବୁଆଡ଼େ କଲୁ, ତ ବୁଲାବୁଲି କରିକି ଆଜି ଆମେ ଫେରୁଛୁ। ଇଭିନିଂ ପାର୍ଟି ବି କରାହେଲା, ମଜାମସ୍ତି ବି ହେଲା, ଦର୍ଶନ ବି କରାହେଲା। ତ ସବୁ ସାରିକି ଆଜି ଆମେ ଫେରୁଛୁ। ତ ଇଏ ହେଉଛି ଇଞ୍ଜିନ୍, ଏବେ ଡବାରେ ଏବେ ଲାଗିବ। ପହଞ୍ଚିଲା ବେଳକୁ 4:30 ହେଇଯାଏ ପରେ, ଯେହେତୁ ଟ୍ରେନ୍ ବାହାରର ଦୃଶ୍ୟ ସାଇଟ୍ରେ ଅଛି ମାର୍କେଟ। ଏ ହେଉଛି ମାର୍କେଟ, ମାର୍କେଟ ସାଇଟ୍ରେ ହିଁ ଯାଇଛି ଟ୍ରେନ୍।
তো মানেশ্বর স্টেশন আমি পৌঁছাইছু। ছোটিয়া স্টেশনটে দ্বারা নুহ স্টেশন পৌঁছাইছু হাতীবাড়ি। হাতীবাড়ি স্টেশন যে জুজুমরা স্টেশন আজে পৌঁছাইছে। স্টেশন আসলে চারমাল, চার মালে টিকে স্টপেজ করি পুন ধরে যাব। চার মাল লাটেকল তো ইয়ে হচ্ছে লাটেকল স্টেশন রে ট্রেন প্রবেশ কলা। তো এটি পাঁচ দশ মিনিট রয়েছে পূর্ণিয়ার বাহিব। তো ছাড়া আরম্ভ কলা ইয়া আমি পৌঁছি গেলু বামু স্টেশন রে। বামু স্টেশন হচ্ছে বামু স্টেশন। কিছু সময় পাই যাইছি বর্তমান আমি স্টেশন পৌঁছে যাচ্ছি স্বর্গীপালি। স্বর্গীপালি স্টেশন হচ্ছে হন্ডপা স্টেশন রে ট্রেন আসিকি পৌঁছি যাইছি। তো ইয়ার আসিযাব বইটা স্টেশন। তো বইটা স্টেশন রে বইটা স্টেশন রে অটকিব। অনুগুল আও গোটে বড় লাগিব।
ହେଉଛି ବଇଁଟା ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ତ ଟ୍ରେନ୍ ଟିକେ 5 ମିନିଟ୍ ପାଇଁ ଅଟକେଇବ, ତାପରେ ଯାତ୍ରା କରିବୁ। ଆସିଗଲା ବଇଁଟା ଷ୍ଟେସନ। ବଇଁଟା ଷ୍ଟେସନରେ ଟ୍ରେନ୍ଟି ଅଟକି ଯାଇଛି, ତ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ତ ନେକ୍ସଟ ଷ୍ଟପେଜ୍ ହେଉଛି ଅନୁଗୁଳ। ଅନୁଗୁଳ ଆମର ଆମ ପାଇଁ ଲାଷ୍ଟ ଷ୍ଟପେଜ୍। ତ ସେଠି ପହଞ୍ଚିଲା ପରେ ଆମେ ଅଟୋରେ ଯାଇକି ବସ୍ ଷ୍ଟାଣ୍ଡକୁ ଆମେ ପହଞ୍ଚିବୁ, ତାପରେ ଆମେ ବସ୍ରେ ଯିବୁ। ତ ପାଖାପାଖି ଲାଗିଯାଇପାରେ 20-25 ମିନିଟ୍, ତାପରେ ଆମେ ଅନୁଗୁଳରେ ପହଞ୍ଚିବୁ। ଚାଲନ୍ତୁ। ତ ଜରପଡ଼ା ଷ୍ଟେସନ, ତ ଇଏ ହେଉଛି ଜରପଡ଼ା ରେଲୱେ ଷ୍ଟେସନର କ୍ୱାର୍ଟର। ତ ଇଏ ହେଉଛି ଜରପଡ଼ା ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ, ଟ୍ରେନ୍ଟି ପହଞ୍ଚି ଯାଇଛି ଜରପଡ଼ା ଷ୍ଟେସନରେ। ଇଏ ହେଉଛି କେରଜାଙ୍ଗ ଷ୍ଟେସନ। ଟ୍ରେନ୍ଟି କେରଜାଙ୍ଗ ଷ୍ଟେସନରେ ପହଞ୍ଚି ଯାଇଅଛି, ତ ଏଠି କିଛି ସମୟ ରହିକି ଚାଲିବ। ତ ଫାଇନାଲି ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ଅନୁଗୁଳ ଷ୍ଟେସନ ରେଲୱେ ଷ୍ଟେସନ। ବାବା ପୁରା ହାଲତ ପୁରା ଖରାପ, ଟ୍ରେନ୍ ଏତେ ପକେଇ ପକେଇ ଆଣୁଛି। ତ ଆମେ 4 ବେଳେ ପହଞ୍ଚିବା କଥା, ଆସିଗଲାଣି 5 ପରେ ହେଲାଣି। ତ ବସ୍ ପାଇବୁ କି ନାହିଁ ଠିକ ନାହିଁ, ଯଦି ବସ୍ ପଳେଇଥିବ ତାହେଲେ ବହୁତ ହଇରାଣ ହବ। ଠିକ ଅଛି, ହଉ ଦେଖାଯାଉ କ'ଣ ହେଉଛି ବସ୍ ଷ୍ଟାଣ୍ଡକୁ ଗଲା ପରେ। ତ ଷ୍ଟେସନ ବାହାରକୁ ଆସିଲି, ଅଟୋ ଦେଖିବା। ତ ଆଜି ପୁରା ବହୁତ ପୁରା ଖରାପ, ଆଜି ଅଟୋ ଫଟୋ କିଛି ନାହିଁ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ। ସେପଟେ ବସ୍ ପଳେଇଲାଣି, ବସ୍ ବି ସେପଟେ ପଳେଇଲାଣି, କ'ଣ କରିବା ତା ଠିକ୍ ନାହିଁ। ତ କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ, ଷ୍ଟେସନ ପାଖରେ ହିଁ ଛିଡ଼ା ହୋଇଛି।